ଜୟ ଜଗନ୍ନାଥ ଓଡ଼ିଶାବାସୀ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଓଡ଼ିଶାକୁ ଆସିବାକୁ ଯାଉଛି ପ୍ରାୟ 67,000 କୋଟିର ବିଶାଳ ନିବେଶ। ଏହି ପ୍ରକଳ୍ପ ସଫଳ ହେଲେ ପ୍ରାୟ 7,000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରେ। ତେବେ ଏହି ନିବେଶ କେଉଁଠୁ ଆସୁଛି, କେଉଁ କ୍ଷେତ୍ରରେ ହେବ ଏବଂ ଓଡ଼ିଶାବାସୀଙ୍କୁ କ'ଣ ଲାଭ ମିଳିବ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ରିପୋର୍ଟ ଅନୁସାରେ, ଓଡ଼ିଶା ସରକାର ଜାପାନର ଏକ ଆଇଏଚ୍ଆଇ କର୍ପୋରେସନ ଏବଂ ଏସିଏମ୍ଇ ଗ୍ରୁପ୍ ସହ ଏକ ସମଝୋତା ପତ୍ର ବା ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଏହି ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ ହେଉଛି ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଅମୋନିଆ ଉତ୍ପାଦନକୁ ବିକଶିତ କରିବା। ଏହି ପ୍ରକଳ୍ପର ଅନୁମାନିକ ନିବେଶ ପ୍ରାୟ 67,000 କୋଟି। ଏହା ସହିତ ପ୍ରାୟ 7,000 ପ୍ରତ୍ୟକ୍ଷ ଓ ପରୋକ୍ଷ ରୋଜଗାର ସୁଯୋଗ ସୃଷ୍ଟି ହୋଇପାରେ ବୋଲି ସୂଚନା ମିଳିଛି। ଏହି ନିବେଶ ଦ୍ୱାରା ଓଡ଼ିଶାରେ ଶିଳ୍ପ ବିକାଶ, ନୂଆ ରୋଜଗାର ସୁଯୋଗ ଏବଂ ସ୍ୱଚ୍ଛ ଶକ୍ତି କ୍ଷେତ୍ରରେ ରାଜ୍ୟର ସ୍ଥିତି ଆହୁରି ମଜବୁତ ହେବ ବୋଲି ଆଶା କରାଯାଇଛି। ତେବେ ମନେ ରଖନ୍ତୁ, ବର୍ତ୍ତମାନ ଏହା ଏମ୍ଓୟୁ ସ୍ତରର ଘୋଷଣା। ପ୍ରକଳ୍ପର କାମ ପର୍ଯ୍ୟାୟକ୍ରମେ ଆଗକୁ ବଢ଼ିବ। ଏହି ଖବରକୁ ନେଇ ଆପଣମାନଙ୍କ ମତାମତ କ'ଣ? ଆପଣଙ୍କ ଜିଲ୍ଲାରେ ଏଭଳି ବଡ଼ ଶିଳ୍ପ ଆସିଲେ ଆପଣ ଖୁସି ହେବେ କି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଭଳି ଓଡ଼ିଶା ସରକାରଙ୍କ ସମସ୍ତ ନୂଆ ଅପଡେଟ୍ ସବୁଠାରୁ ପ୍ରଥମେ ପାଇବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅପଡେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।